ଭଲ ତ ଦୁନିଆରେ ଅନେକ ପାଆନ୍ତି, ମନ ବି ଦୁନିଆରେ ଅନେକ ଦିଅନ୍ତି, କିନ୍ତୁ ଏ ଭଲ ପାଇବାକୁ ତୁଲେଇବା ପାଇଁ, ଏ ଦେଇଥିବା କଥାକୁ ରଖିବା ପାଇଁ ଏଭଳିଆ ମଣିଷ ଏ ଦୁନିଆରେ ବହୁତ କମ୍ ଥାନ୍ତି। ନମସ୍କାର, ମୁଁ ଦିଲ୍ଲୀପ ମହାପାତ୍ର। ଆଜି ଗୋଟେ ସୁନ୍ଦର ଷ୍ଟୋରି ନେଇ ଆପଣମାନଙ୍କ ପାଖକୁ ଆସିଛି। ଯଦି ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରିବେ। ଜୀବନରେ ଅନେକ କଥା ଥାଏ, କିଛି କହି ହୁଏ ଆଉ କିଛି କହି ହୁଏନି। ଅନେକ ଦୁଃଖ ଥାଏ, କିଛି ବାଣ୍ଟି ହୁଏ, କିଛି ବାଣ୍ଟି ହୁଏନି। ସେ ଧନୀ ହଉ କି ଗରିବ, ଦୁଃଖ ତ ସମସ୍ତଙ୍କ ଭାଗ୍ୟରେ ଥାଏ। କିଛି ଘଟଣା ଦୁର୍ଘଟଣା ଭିତରେ ଜୀବନ ଗାଡ଼ି ଆଗକୁ ମାଡ଼ି ଚାଲେ। ସେମିତି ଗୋଟେ ଦୁର୍ଘଟଣା ମୋ ଭାଗ୍ୟରେ ଘଟିଥିଲା, ଯାହା କେବେ ମନେ ପଡ଼ିଗଲେ ଦେହରେ ଏକ ଅଜଣା ଶିହରଣ ସୃଷ୍ଟି ହୁଏ। ଅତୀତର ସେଇ ଭୁଲ ଆଜି ବି ମୋ କାନରେ ଗୁଣୁ ଗୁଣୁ ହେଇ କହିଯାଏ, "ଦେଖିଲୁ, ଛୋଟିଆ ଭୁଲଟେ କରିଥିଲୁ, ଯାହାର ଫଳ ଆଜି ଯାଏଁ ବି ପାଉଛୁ, ଆଜି ଯାଏଁ ବି ପାଉଛୁ।" ସେଦିନ କୌଣସି ଏକ ଶନିବାରର ବର୍ଷା ଭିଜା ରାତି ଥାଏ। ସାଙ୍ଗମାନଙ୍କ ସହ ଖଟିରୁ ଫେରିଲା ବେଳକୁ ପ୍ରାୟ ରାତି 12ଟା ହେଇଯାଇଥାଏ। ଝିପିଝିପି ବର୍ଷା ସାଙ୍ଗକୁ ଥିରି ଥିରି ପବନ ଆଉ ରାଜଧାନୀ ରାଜରାସ୍ତାର ଝିଲିମିଲି ଆଲୁଅ ମନକୁ ବିଚଳିତ କରୁଥାଏ। ଏତିକି ବେଳେ ମୋ ଗାଡ଼ିର ହେଡ଼ଲାଇଟ୍ ଯାଇ ପଡ଼ିଲା ଏକ ରାସ୍ତା କଡ଼ରେ ଠିଆ ହେଇଥିବା ଝିଅ ଉପରେ। ବୟସ 25 ଭିତରେ। ତା ମୁହଁରୁ ଦେଖି ହଠାତ୍ ଚମକି ପଡ଼ିଲି। ନିଜକୁ ବିଶ୍ୱାସ କରିପାରୁନଥାଏ, ସିଏ କ'ଣ ମୋର ସେଇ ଅଭୁଲା ଅତୀତ, ଯାହା ବିରହରେ ମୁଁ ଆଜି ଏଇ ରାଜଧାନୀର ଯାଯାବର ଜୀବନ ଅତିବାହିତ କରୁଛି? ମନେ ପଡ଼ିଗଲା ସେ ଛୋଟବେଳର କଥା, ଯେଉଁ ଛୋଟବେଳ ଏକ ଦୁଃଖ ଭରା ଅତୀତ ମୋ ପାଇଁ ଏବେ ବି ଅଛି। ସେ ଛୋଟବେଳ ମୋ ନିରବତାର କବାଟକୁ ଠକ୍ ଠକ୍ କରେ। କବାଟ ଖୋଲିଲା ମାତ୍ରେ ମୋ ହୃଦୟକୁ ଏକ ଶକ୍ତ ଧକ୍କା ଦେଇ ମୋ ମନକୁ ଅସ୍ଥିର କରିଦିଏ। ମୋତେ ଆଙ୍ଗୁଠି ଦେଖାଇ କହିଦିଏ, "ବହୁତ ବଡ଼ ଭୁଲ କରିଛୁ ତୁ, ବହୁତ ବଡ଼ ଭୁଲ କରିଛୁ, ବହୁତ ବଡ଼ ଭୁଲ କରିଛୁ।" ଛାତି ଧକ୍ ଧକ୍ ହେଉଥାଏ, ମନ ଅସ୍ଥିର ହେଉଥାଏ। ସବୁ ଅସ୍ଥିରତାକୁ ମୁଁ ମନ ଭିତରେ ଚାପି ରଖି ତା ପାଖକୁ ଗଲି। ଲାଗୁଥିଲା, ଏ ବର୍ଷା ଆମ ଭିତରେ ଆଉ ଥରେ ଏକ ନୂଆ ସମ୍ପର୍କ ଯୋଡ଼ିବା ପାଇଁ କି ତା ପାଖରେ ଆଣି ଛିଡ଼ା କରିଦେଇଛି। ଲାଗୁଥିଲା, ସତେ କି ମୋର ସେଇ ପ୍ରାଣପ୍ରିୟ, ମୋ ମନର ମାନସୀ, ମୋ ଭାବନାର ନାୟିକା ମୋରି ଅପେକ୍ଷାରେ ଏଇଠି ଛିଡ଼ା ହେଇଛି। ଏଇ ଅସ୍ଥିରତା ମନକୁ ନେଇ ତା ପାଖକୁ ଗଲି। ବ୍ୟାକୁଳତାର ଉହାଡ଼ରୁ ବାହାରିବା ମାତ୍ରେ ଏଇ ଅମାନିଆ ଓଠରୁ ହଠାତ୍ ବାହାରି ଆସିଲା, "ବର୍ଷା, ତୁ ଏଠି ଏପରି ଅବସ୍ଥାରେ?" ତା ଦେହ ସାରା ନିଷ୍ଠୁରତାର ନମୁନା, ଆଖିରେ ଲୁହର ବନ୍ୟା। ମୋର ହୃଦୟର ସ୍ପନ୍ଦନ ବଢ଼ି ଯାଉଥାଏ। ମୋ ଦେହ ଧୀରେ ଧୀରେ ନିର୍ଜୀବ ଅବସ୍ଥାକୁ ଚାଲି ଯାଇଥାଏ। ଆଖିକୁ ବିଶ୍ୱାସ ହେଉନଥାଏ, ଇଏ କ'ଣ ସେଇ ବର୍ଷା? ଇଏ କ'ଣ ସେଇ ମୋର ପ୍ରଥମ ପ୍ରେମ, ଯାହା ବିରହରେ ଆଜି ମୁଁ ଏକାକୀ? ଇଏ କ'ଣ ମୋର ସେଇ ପିଲାଦିନର ସାଥୀ, ଯାହା ବିଚ୍ଛେଦରେ ମୁଁ ଆଜି ଦିଗହରା, ମୁଁ ଆଜି ଦିଗହରା? ହଠାତ୍ ମୋ ହୃଦୟର ସ୍ପନ୍ଦନ ବଢ଼ିବାକୁ ଲାଗିଲା। ଏ ନିର୍ଜୀବ ଦେହ ଆଉ ଥରେ ସତେଜ ହୋଇ ଉଠିଲା। ଅଜାଣତରେ ମୁଁ ମୋ ବର୍ଷାକୁ ଜାବୁଡ଼ି ଧରି ଭୋ ହୋଇ କାନ୍ଦିବାକୁ ଲାଗିଲି। ହଠାତ୍ ମୋ କଣ୍ଠରୁ ଗୋଟିଏ ଶବ୍ଦ ବାହାରି ଆସିଲା, "ମୋତେ କ୍ଷମା କରିଦେ ବର୍ଷା, ମୋତେ କ୍ଷମା କରିଦେ।" ମୁଁ କିନ୍ତୁ ତା କ୍ଷମାର ପାତ୍ର ନଥିଲି। ତା ହୃଦୟ ପରିସୀମାରୁ ବହୁତ ଦୂରକୁ ଚାଲି ଯାଇଥିଲି। ତଥାପି ମୁଁ ଛୋଟିଆ ଆଶାଟା ନେଇ ତା ପାଖରେ ଛିଡ଼ା ହୋଇକି କ୍ଷମା ପ୍ରାର୍ଥନା କରୁଥିଲି, କ୍ଷମା ପ୍ରାର୍ଥନା କରୁଥିଲି। ଏହି ସମୟରେ ହଠାତ୍ ଗୋଟିଏ ଡାକ ମୋ ମନକୁ ବିଚଳିତ କରିଦେଲା। ଦେଖିଲି, ଗୋଟେ ଛୋଟ ଝିଅଟିଏ ମୋ ଆଡ଼ିକି ଚାହିଁ ଘୁମୁରି ଘୁମୁରି କାନ୍ଦୁଛି ଆଉ ତାର କଣ୍ଠରୁ ବାରମ୍ବାର ବାହାରି ଆସୁଛି, "ବାପା, ତୁମେ ଏତେ ଦିନ ଯାଏଁ କେଉଁଠି ଥିଲ? ମୋ ମା ଆଉ ମୁଁ ତୁମକୁ ବହୁତ ଖୋଜିଲୁଣି, କିନ୍ତୁ ଜମା ପାଉନଥିଲୁ। ଆଜି କିନ୍ତୁ ପାଇଗଲୁ।" ଲାଗୁଥିଲା, ସେ ଝିଅଟି ବର୍ଷା ଆଉ ମୋ ଭିତରେ ଥିବା ମଧୁର ସମ୍ପର୍କର ଏକ ସନ୍ତକ ଥିଲା। ଧୀରେ ଧୀରେ ବର୍ଷା ଦେହ ନିସ୍ତେଜ ହେବାକୁ ଲାଗିଲା। ତାର ବାହୁରେ ମୋତେ ଚାପି ଧରି ଧୀର ଧୀର ସ୍ୱରରେ କହିଲା, "ମୁଁ ତ ଯାଉଛି ତୁମକୁ ଛାଡ଼ି। ଆମର ଏ ସନ୍ତକକୁ କେବେ ଅବହେଳା କରିବ ନାହିଁ। ମୁଁ ତୁମକୁ ଭଲ ପାଇଥିଲି। ତୁମ ଛଡ଼ା ଆଉ କାହାର ହେବିନି ବୋଲି କଥା ଦେଇଥିଲି। ନା ମୁଁ ନା କାହାକୁ ଭଲ ପାଇଛି, ନା ମୁଁ ଆଉ କାହାର ହେଇଛି। ଯେଉଁଠି ଥାଏ, ମୁଁ ତୁମର ହେଇ ରହିବି।" ଆଜି ବର୍ଷା ଆରପାରିରେ। ମୋ ଝିଅର ଆଖିରେ ମୁଁ ଆଜି ବି ବର୍ଷାକୁ ଦେଖୁଛି। ଅତୀତର ସେଇ ଭୁଲ ପାଇଁ ମୁଁ ଆଜି ବି ପଶ୍ଚାତାପ କରୁଛି। ମୁଁ ଆଜି ବି ପଶ୍ଚାତାପ କରୁଛି। ମୁଁ ଆଜି ବି ପଶ୍ଚାତାପ କରୁଛି।